ଆଜି ଥିଲା ଶୁକ୍ରବାର। ଜେଜେମା ମୁଁ କେତେ ଆଶା କରିଥିଲୁ ଖାଇବା ବୋଲି ଚିକେନ୍ ଟିକେ କି ନହେଲେ ମଟନ୍ ଟିକେ। ଦେଖିଲା ବେଳକୁ କ'ଣ ହେବ ଆଶା ଆମର, ତା ବାପାର ପଡ଼ିଗଲା କାମ। ସିଏ ପଳେଇ ଗଲେ ସକାଳୁ ସକାଳୁ ଟ୍ରେନ୍ରେ ଭୁବନେଶ୍ୱର। ମୁଁ କହିଲି ଆରେ ତ ଆଜି ଆଇଁଷ ବାରିରେ କ'ଣ ସାଧା କରିକି ଖାଇବା? ଜେଜେମା କହିଲେ ନାଇଁ ନାଇଁ ମୋ ପାଟିକି ଜମା ରୁଚିବ ନାହିଁ। ମୁଁ କହିଲି ତେବେ କ'ଣ କରିବା? ରୁହ ଦେଖି ଏ ପାଖ ଦୋକାନକୁ ଯାଇ ହେଲେ ଦୁଇଟା ଅଣ୍ଡା ହେଲେ ଆଣିକିନା ସିଝେଇକି କରିଦେବା, ଆଉ କ'ଣ କରିବା, ଯାହା ତ ହେଲେ ଟିକେ କାମ ଚଳେଇବା ଆଉ। କହିଲେ ହଉ ଯାହା କରୁଛୁ କଲ ନାତୁଣୀ ତୁ। ମୁଁ କହିଲି ହଉ ଠିକ୍ ଅଛି। ତ ମୁଁ ଗଲି ପାଖ ଦୋକାନରୁ ଅଣ୍ଡା ନେଇ ଆସିଲି। ଅଣ୍ଡା ଆଣିକି ତାକୁ ସିଝେଇକି ଝୋଳ କରିବାକୁ ଲାଗିଗଲି। ତ ଜେଜେମା ଆଉ ଆମ ଛୁଆ କହିଲେ, ଜେଜେମା କହିଲେ ଆଗେ ଛୁଆକୁ ଦେଇଦେ ତାପରେ ତୁ ମୁଁ ଖାଇବା। ମୁଁ କହିଲି ହଉ ଠିକ୍ ଅଛି। ଛୁଆ ପାଇଁ ଏଠି ସଜେଇଦେଲି ପ୍ଲେଟ୍ରେ ଅଣ୍ଡା ଝୋଳ ଭାତ। ସେ କହିଲା ମୋର 2ଟା ଅଣ୍ଡା ନହେଲେ ଚଳିବନି। ମୁଁ କହିଲି ହଉ ଠିକ୍ ଅଛି, ତୁ ଖାଇଦେ 2ଟା ଅଣ୍ଡା ଭାତ, ତାପରେ ଆମେ ଖାଇବୁ।